କାମାକ୍ଷୀ ନଗରରେ ନାବାଳିକାଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଗଜପତି ଜିଲ୍ଲା ପାଳାଖେମୁଣ୍ଡି କାମାକ୍ଷୀ ନଗରରେ ଆଜି ଶନିବାର ଦିନ ଜଣେ ନାବାଳିକାର ମୃତ୍ୟୁ ଘଟିଛି। ସୂଚନା ପ୍ରକାର ଆଜି କାମାକ୍ଷୀ ନଗରରେ ଜଣେ ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଥିଲା। ଏହାପରୋକ୍ତ ନାବାଳିକାକୁ ପାଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ସେ ଅନ୍ୟତ୍ର ଚାଲିଯାଇଥିଲେ। ହେଲେ କିଛି ସମୟ ପରେ ଉକ୍ତ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏହାକୁ ଦେଖି ଡାକ୍ତର ରୋଗୀଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ରେଫର କରିଥିବା ଅଭିଯୋଗ ହୋଇଛି। ହେଲେ ଏକ ସମୟରେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ପରେ ମେଡିକାଲ ପରିସରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା କହି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ପାଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ନିଜ ନିଜ ଭିତରେ ବୁଝାମଣା ସହ ପରିବେଶ ଶାନ୍ତ ହୋଇଥିବା ବେଳେ ପରିବାର ଲୋକେ ସବେ ଧରି ବହୁ ଦୁଃଖରେ ଘରକୁ ଫେରିଥିଲେ।